ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର କାତିକେଲା ଗ୍ରାମରେ ଓଡ଼ିଆ ଜାତିର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ସମାରୋହ ପାରମ୍ପରିକ ଓ ଧାର୍ମିକ ରୀତିନୀତି ଅନୁସାରେ ଭକ୍ତିଭାବ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାତିକେଲାରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ଅବସରରେ ମନ୍ଦିର ପ୍ରତିଷ୍ଠା କମିଟିର ଉଦ୍ୟୋକ୍ତା ବିଷ୍ଣୁବାବୁ ଆମ ସାଙ୍ଗରେ ଅଛନ୍ତି, ସେ କହିବେ ଆଜିର କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମ ବୋଲେ ଆଜ୍ଞା, ଆଜି ସକାଳୁ ତ ପୂଜା ଚାଲିଛନ୍ତି, ତା'ପରେ ଉପରକୁ ଏଇଟା ଚଢ଼ାଲେ, ଦଣ୍ଡାମାନ ଚକ୍ର, ନୀଳପୁର ଚକ୍ର, ବାନଗୁଡ଼ା ଘଟମା ସବୁ ଚଢ଼ାଲେ, ତାହେଲେ ମନ୍ଦିରକେ 3 ବଜାଡ଼େ ମହାପ୍ରଭୁଙ୍କୁ ନେଇକି ତାଙ୍କର ବେଦୀରେ ବସାବେ ଆଜିର କାର୍ଯ୍ୟକ୍ରମଟା। ଆଉ ତା'ପରେ ସନ୍ଧ୍ୟାରେ ଅଛି ଆମର ସେ ଆସିଛନ୍ ନାଟ୍ୟକାର ଭାଇମାନେ ବରଗଡ଼ରୁ, କଂସମର ଆଜି ପୁରୁଣା ଥିଲେ, ସେ ଆସିକିରି ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ। ତାର ପରେ ପରେ ଅଛି ଆମର ଏଇଟା ସେ ଉମାବାବୁ ଆସିଛନ୍, ଆଉ ହେତା ଲାଗି ବହୁତ ଖୁସି। ଆଉ ଲୋକମାନେ ଆସି ସେ ସଭା ଦ୍ୱାରା ବହୁତ ଲୋକ ଆସିଛନ୍, ଆଉ ବହୁତ ଲୋକ ଖାନାପିନା ପ୍ରସାଦ ଖାଇକିରି ସମସ୍ତେ ଯାଉଛନ୍, ଆଉ ଖୁସିରେ ବି ହେଉଛି। ଆଜି ମହାସମାରୋହରେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି। ଏହି ଅବସରରେ ଗାଁର ଭଦ୍ରବ୍ୟକ୍ତି ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସାଥୀ ଅଛନ୍ତି, ଆମେ ତାଙ୍କୁ ପଚାରିବା, ସେ ଆଜି ପ୍ରତିଷ୍ଠା ଉତ୍ସବ ବିଷୟରେ କହିବେ। ଜଗନ୍ନାଥ ମହାପ୍ରଭୁ ତାଙ୍କ ମନ୍ଦିର ବନେଇବାକୁ ଆମର ଗାଁ ଲୋକ ସମସ୍ତଙ୍କର ବହୁତ ଇଚ୍ଛା ଥିଲା, ତେଣୁ ଇଚ୍ଛା ବି ପୂରଣ ହେଲା। ଯେହେତୁ 7 ବର୍ଷ ଲାଗିଲା ମନ୍ଦିର ବନେଇବା ପାଇଁ, ବେଦାନ୍ତ କର୍ତ୍ତୃପକ୍ଷ ବହୁତ ସାହାଯ୍ୟ କଲେ ମନ୍ଦିର ବନେଇବା ପାଇଁ, ଏବଂ ତାଙ୍କ ସାହାଯ୍ୟରେ ମନ୍ଦିର ବନିଛି। ଆଉ ବି କିଛି କାମ ବାକି ଅଛି, ଆମେ ବେଦାନ୍ତ କହିବୁ କି ମନ୍ଦିରଟା ଭଲକି ଆଉ ଟିକେ ଗ୍ରୀନ୍ ବନାଯାଉ। ଏକଦମ ଗାଁର ବ୍ୟକ୍ତିମାନେ ସମସ୍ତେ ବହୁତ ଭଲ କହୁଛନ୍ତି, ମନ୍ଦିର ଭଲ ଅଛି, ଆଉ ଶାନ୍ତି ଶୃଙ୍ଖଳାରେ ପୁରା ଏକଦମ ଉତ୍ସବଟା ଚାଲିଛି।